ପପ୍ଅପ୍ ଟୋଷ୍ଟର ଯେଉଁ 8,000 ଉପରକୁ ସପିଂ କରିଥିଲୁ ରିଲାଏନ୍ସ ଟ୍ରେଣ୍ଡରେ, ତ ଆମକୁ ଗିଫ୍ଟ ହିସାବରେ ଏଇଟା ମିଳିଥିଲା ପପ୍ଅପ୍ ଟୋଷ୍ଟର ବ୍ରେଡ୍ ଟୋଷ୍ଟର, ତ ଆମେ ଏକୁ ଏଇଟା ମିଳିଥିଲା ମଲ୍ରୁ, ତ ଆମେ ସେଇଟା ଘରକୁ ଆଣିଥିଲୁ। ଏବେ ମୁଁ ଆପଣଙ୍କୁ ଏହାର ୟୁଜ୍ ବିଷୟରେ କେମିତି କ'ଣ ୟୁଜ୍ କରିବି ମୁଁ ସେଇଟା କହିବି, ଚାଲନ୍ତୁ ଦେଖି। ତେବେ ଇଏ ହେଉଛି ସେ ପପ୍ଅପ୍ ଟୋଷ୍ଟର, BPLର ପପ୍ଅପ୍ ଟୋଷ୍ଟର ଆପଣ ଦେଖିପାରୁଛି, ବ୍ରେଡ୍ ଟୋଷ୍ଟର। ଇଏ ମୁଁ ତାକୁ ଅନବକ୍ସିଂ କରିଛି, ଏବେ ଦେଖନ୍ତୁ ଏଇଟା ହିଁ ହେଉଛି BPLର ଅନବକ୍ସିଂ କଲା ପରେ ପପ୍ଅପ୍ ଟୋଷ୍ଟର, ଏହାକୁ କେମିତି ୟୁଜ୍ କରାଯିବ ଚାଲନ୍ତୁ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଆପଣଙ୍କୁ ଏହି ଟୋଷ୍ଟର କେମିତି ଆପଣ ୟୁଜ୍ କରିବେ ସେଇଟା ଦେଖାଇବି। ତେବେ ଚାଲନ୍ତୁ ମୁଁ ଆପଣଙ୍କୁ ବର୍ତ୍ତମାନ ଏହି ଟୋଷ୍ଟର କେମିତି ୟୁଜ୍ କରାଯିବ ଆଉ କେମିତି ଆପଣ ଆମର ଏ BPL ଟୋଷ୍ଟର ଆମେ ଆଣିଥିଲୁ ଯେତେବେଳେ ଆକୁ କେମିତି ୟୁଜ୍ କରାଯାଉଛି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖ। କେତେ ରଖିବ ଅନ୍ ହେଲେ ସେ ଲାଇଟ୍ ହିଁ ଜଳିବ। ବେଶୀ ହାର୍ଡ଼ ଦରକାର ନା ସଫ୍ଟ ଦରକାର? ନାଇଁ ହାର୍ଡ଼ ହେଲେ ବି ଚଳିବ, ବେଶୀ ହାର୍ଡ଼ ନହେଲେ ବି ଚଳିବ, ଯେମିତି ହେଲେ ଟୋଷ୍ଟର ତ ହାର୍ଡ଼ ହିଁ ରହେ ନା। ଏଇଟା ହେଉଛି ଟାଇମର୍ ଆଉ ସେଇଟା ତା ପାଖରେ ହେଉଛି ଲାଇଟ୍, ସେ ଲାଇଟ୍ଟା ଜଳିବ ଅନ୍ ହେଲେ, ଅନ୍ ହେଲେ ହିଁ ସେ ପାଉଁରୁଟି ଭିତରକୁ ଯିବ, ଅନ୍ ନକଲେ ସେ ଯିବନି। ଭିତରେ ଦେଖୁନ ହିଟ୍ ହେଇକି ଅଛି, ନିଆଁ ପୁରା ଜଳୁଛି। ମୋତେ ହିସାବରେ ଏଇଟା ୟୁଜ୍ କରିବା ଇଲେକ୍ଟ୍ରିକ୍ ବହୁତ ଗରମ ଅଛି ଭିତରେ। ୱାନ୍ ଟାଇପ୍ ଅଫ୍ ମାଇକ୍ରୋଭାନ୍, ମାଇକ୍ରୋଭାନ୍ ସେଫ୍ଟି। ଇଏ ଯଦି ଆ ଭିତରେ ହାତ ପୁରେଇ ଦେବ ମାଇକ୍ରୋଭାନ୍ ରେ ହାତ ଗରମ ହେଇଯିବ, ଭିତରେ ପୁରେଇଲେ ଗରମ ହେଇଯିବ ଯେ ସେ ତାର ଡୋର ଅଛି ନା ଏଠି, କିଏ ଜାଣିବି ହାତଟା ପୁରେଇ ଦେଲା ଜଳିଯିବ ମାନେ ପୁରା ଜଳିଯିବ, ସେଥିପାଇଁ ବୋଧେ ସେଇଟା ଦେଇଛି ବନ୍ଦ କରିବା, ବନ୍ଦ କରିବ ଚାରିଟାବେଳେ। ହଁ ବହୁତ ଗରମ ତଳିଯିବ, କଳା ପଡିନି, ପୋଡ଼ା ଅଂଶ ନାହିଁ, ତାୱାରେ କଲେ ଏମିତି ଲାଗିଯାଏ, ତାୱାରେ ଲାଗିଯିବ ଛାଡ଼େନି, ପ୍ରପର ଦେଖାଯାଏନି, ଏଇଟା କିନ୍ତୁ ପରଫେକ୍ଟ ହାତ ମାରି ସ୍ମୁଥ ମହିଳା ହଁ ଏ ଠିକ୍ ଅଛି, ମାନେ ଆପଣ ଖାଇଲା ବେଳେ ବି ବେଶୀ ହାର୍ଡ଼ ଲାଗିବନି, ମାନେ କ୍ରିସ୍ପି ବି ରହିବ, ହାର୍ଡ଼ ହବନି। କିନ୍ତୁ ଟୋଷ୍ଟର ଭିତରେ କେବେ ହାତ ପୁରେଇବେନି, ବହୁତ ଗରମ, ଯଦି ପାରିବେ ସେଥିରେ ଜାମ୍ ବି ଲଗେଇଦେବେ ଭଲ ଲାଗିବ।